ଟିକେ କଙ୍କଡ଼ା ଖାଇବାକୁ ମନ ହେଲା ତ ତେଣୁକରି କଙ୍କଡ଼ା ଟିକେ ଆସିଛି। ସକାଳେ ହେଇଥିଲା ଭାକୁର ମାଛ ହେଇଥିଲା। ଆଜି ଶୁକ୍ରବାର ଟା ନା ମଙ୍ଗଳବାର ଦିନଟା ସବୁ ପ୍ରକାର ସେ ଜିନିଷ ଖାଇପାରିବେ ଆଉ। ବେଶୀ ବଡ଼ କଙ୍କଡ଼ା ନଥିଲା କିନ୍ତୁ ପାରାଦ୍ୱୀପ କଙ୍କଡ଼ାଟା ଖାଇବାକୁ ଗୋଟେ ଟେଷ୍ଟ ଥାଏ। କାହାକୁ କଙ୍କଡ଼ା ଭଲ ଲାଗେ ଶୀଘ୍ର ଶୀଘ୍ର ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍ କଙ୍କଡ଼ାର ଗୋଟେ ଅଲଗା ପ୍ରକାର ସ୍ୱାଦ ଥାଏ। ତା ଭିତରୁ ଯେଉଁ ରସଟା ଥାଏ ନା ସେଇଟା ଖାଇବାକୁ ଟିକେ ବହୁତ ଟେଷ୍ଟ ଲାଗେ। ବଡ଼ ବଡ଼ କଙ୍କଡ଼ାର ଗୋଡ଼ ତାକୁ ଭାଜିକି ଯେଉଁ ରସଟା ଖାଇବାକୁ ଭଲ ଲାଗେ। ଅଳ୍ପ ଟିକେ ଜିରା ସୋରିଷ ଫୁଟଣ ଦିଆହେଇଛି, ଟିକେ ପିଆଜ ଦିଆହେଇଛି। କଙ୍କଡ଼ାଟାକୁ ଭାଜିକି ଖାଇବା ଆଜି ରୋଷେଇ କରିବା। ଦେଖିବେ ଯେତେବେଳେ କଙ୍କଡ଼ାର ଗୋଡ଼ଟା ନାଲି ପଡ଼ି ଆସିବ ଜାଣିବେ କଙ୍କଡ଼ା ଭଜା ଆସ୍ତେ ଆସ୍ତେ ହେଲାଣି। ସେତେବେଳେ ଆମର ବସିବାର ପାଣିଟା ସମ୍ପୂର୍ଣ୍ଣ ପଡ଼ିବ। କାହାକୁ କଙ୍କଡ଼ା ଭଜା କାହାକୁ ଭଲ ଲାଗେ ଟିକେ ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ।